ଫେବୃଆରୀ 27 ତାରିଖରେ ପାକିସ୍ତାନ F-16 fighter plane ବ୍ୟବହାର କରିଥିବା ବିଷୟରେ ଆଜି ଭାରତ ଆମେରିକାକୁ ଅବଗତ କରାଇବା ସହିତ ପ୍ରମାଣ ଯୋଗାଇ ଦେଇଛି। ଆମେରିକା ଦ୍ୱାରା କୌଣସି ତଦନ୍ତ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ବୋଲି ଭାରତ କହିଛି। ଫେବୃଆରୀ 28 ତାରିଖରେ ଭାରତୀୟ ବାୟୁସେନା ଆମରାମ ମିସାଇଲର ଅଂଶବିଶେଷ ପ୍ରଦର୍ଶନ କରିଥିଲା, ଯାହାକି କେବଳ ଏଫ୍-16 ଲଢୁଆ ବିମାନରୁ କ୍ଷେପଣ କରିହେବ। ଆମେରିକା ସରକାର ଏନେଇ ତଦନ୍ତ ଚଳାଇଛି। ଆତଙ୍କୀ ମାରିବା ପ୍ରସଙ୍ଗରେ ୟୁନିୟନ ମିନିଷ୍ଟର ଭିକେ ସିଂ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ବହୁତ ମଶା ମରାଯାଇଥିଲା ଏବଂ ମରିଥିବା ମଶା ଗଣି ବତାଇବାର କୌଣସି ଆବଶ୍ୟକତା ନାହିଁ। ଚେନ୍ନାଇ ନୌସେନା ଷ୍ଟେସନ ନିକଟରେ 10 ମିନିଟ୍ ଧରି ଉଡ଼ିଲା ଅଜ୍ଞାତ ଡ୍ରୋନ୍, ତଦନ୍ତ ଆରମ୍ଭ। ସୋମବାର ରାତି ପ୍ରାୟ 9:15 ସମୟରେ ଚେନ୍ନାଇ ସ୍ଥିତ ନୌସେନା ଷ୍ଟେସନ ନିକଟରେ ଗୋଟାଏ ଅଜ୍ଞାତ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଥିଲା। ପ୍ରାୟ 5ରୁ 10 ମିନିଟ୍ ଯାଏଁ ଡ୍ରୋନ୍ଟି ସେଠାରେ ଉଡ଼ୁଥିଲା ବୋଲି ଜଣାପଡ଼ିଛି। ଲଣ୍ଡନ ବିମାନ ବନ୍ଦର ଓ ରେଳ ଷ୍ଟେସନରୁ ତିନୋଟି କ୍ଷୁଦ୍ର ବୋମା ଉଦ୍ଧାର। ହିଥ୍ରୋ ବିମାନ ବନ୍ଦର ନିକଟ ସମେତ ଲଣ୍ଡନର ତିନୋଟି ପୃଥକ୍ ସ୍ଥାନରେ ଉନ୍ନତ ବିସ୍ଫୋରକ ପଶିଥିବା ତିନୋଟି ସନ୍ଦିଗ୍ଧ ପ୍ୟାକେଟ୍ ମିଳିବା ପରେ ମଙ୍ଗଳବାର ସନ୍ଧ୍ୟାରେ ସ୍କଟଲ୍ୟାଣ୍ଡ ୟାର୍ଡର କାଉଣ୍ଟର ଟେରରିଜିମ୍ କମାଣ୍ଡ ତଦନ୍ତ ଆରମ୍ଭ କରିଛି। ଧମକାଇଲେ ଟ୍ରମ୍ପ, ଭାରତ ଅଗ୍ରାଧିକାର ମାନ୍ୟତା ଛଡ଼ାଇ ନେବୁ। ଚୀନ ସହିତ ବାଣିଜ୍ୟ ଲଢ଼େଇ ଚଳାଇଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଭାରତ ଉପରେ ନଜର ପକାଇଛନ୍ତି। ବାଣିଜ୍ୟ କାରବାରରେ ଭାରତକୁ ଦିଆଯାଉଥିବା ମାନ୍ୟତାକୁ ପ୍ରତ୍ୟାହାର କରିନେବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ପ୍ରାୟ 60 ଦିନ ପରେ ଏହି ମାନ୍ୟତା ପ୍ରତ୍ୟାହାର କରିନିଆଯିବ ବୋଲି ସେ କହିଛନ୍ତି। ଆନ୍ତର୍ଜାତୀୟ ଚାପରେ ନଇଁଲା ପାକିସ୍ତାନ, ମସୁଦର ଭାଇ ସମେତ 44 ଗିରଫ। ଆତଙ୍କବାଦୀ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନ ଉପରେ ଆନ୍ତର୍ଜାତୀୟ ଚାପ ପ୍ରବଳ ହେବା ପରେ ଏବେ ପାକ୍ର ଚେତା ପଶିଛି। ଗତ ରାତିର ପାକିସ୍ତାନ ବିଭିନ୍ନ ପ୍ରଦେଶରେ ଚଢ଼ାଉ କରାଯାଇ ଜୈଶ ଏ ମହମ୍ମଦ ସମେତ ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀର 44 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ଜୈଶ ମୁଖିଆ ମସୁଦ ଆଜାରର ଭାଇ ହମାଦ ଆଜାର ରହିଛି। ହିନ୍ଦୁ ବିରୋଧୀ ବୟାନ ଦେଇ ବହିଷ୍କୃତ ହେଲେ ପାକ୍ ମନ୍ତ୍ରୀ। ଇସଲାମାବାଦ, ହିନ୍ଦୁ ବିରୋଧୀ ବୟାନ ଦେଇ ପାକିସ୍ତାନର ଜଣେ ମନ୍ତ୍ରୀ ଏବେ ଶାସକ ତେହରିକ ଇ ଇନସାଫର ବରିଷ୍ଠ ନେତାମାନଙ୍କ ଦ୍ୱାରା କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ହିନ୍ଦୁମାନଙ୍କୁ ଗୋମୂତ୍ର ପିଉଥିବା ମଣିଷ ବୋଲି କହିବାରୁ ପାକିସ୍ତାନର ପଞ୍ଜାବ ପ୍ରଦେଶର ସୂଚନା ଏବଂ ସଂସ୍କୃତି ମନ୍ତ୍ରୀ ଫୈଜଲ ହସନ ଚୌହାନଙ୍କୁ ଆଜି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ପୁଲୱାମା ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଥିବା ବେଳେ ଏହି ସମୟରେ ଫୈଜଲ ଗତ ମାସ 24 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁମାନଙ୍କୁ ଗୋମୂତ୍ର ପିଉଥିବା ମଣିଷ ବୋଲି କହିଥିଲେ। ସତର୍କ କରାଇଲେ ନୌସେନା ମୁଖ୍ୟ, ସମୁଦ୍ର ପଥ ଦେଇ ଭାରତରେ ଆକ୍ରମଣ ଯୋଜନା। ପାକିସ୍ତାନୀ ଆତଙ୍କବାଦୀମାନେ ଏବେ ସମୁଦ୍ର ପଥରେ ଆସି ଭାରତରେ ବଡ଼ ଆକ୍ରମଣ ଘଟାଇବା ପାଇଁ ଯୋଜନା କରୁଛନ୍ତି। ସେମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି ବୋଲି ପ୍ରକାଶ ପାଇଛି। ଫେବୃଆରୀ 14ରେ ପୁଲୱାମାରେ ସୁରକ୍ଷା ବାହିନୀ ଉପରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣ ପରେ ପୁଣି ବଡ଼ ଆକ୍ରମଣ କରି ଭାରତକୁ ଅସ୍ଥିର କରିବା ପାଇଁ ପଡ଼ୋଶୀ ରାଷ୍ଟ୍ର ଷଡ଼ଯନ୍ତ୍ର କରୁଛି ଏବଂ ଆତଙ୍କବାଦୀଙ୍କୁ ସମସ୍ତ ପ୍ରୋତ୍ସାହନ ଦେଇ ଜଳପଥରେ ଆସି ଆକ୍ରମଣ କରିବାକୁ ଚକ୍ରାନ୍ତ ଚାଲିଛି ବୋଲି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା କହିଛନ୍ତି। ପ୍ରଶାସନିକ ଅଦଳବଦଳ ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର, ନିକଟରେ ହୋଇଥିବା ପ୍ରଶାସନିକ ଅଦଳବଦଳକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅଦଳବଦଳ ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ସେ ଇଙ୍ଗିତ କରିଛନ୍ତି। ସେ କହିଛନ୍ତି, ପ୍ରଶାସନରେ ଅଦଳବଦଳ ରାଜ୍ୟ ସରକାରଙ୍କର ଅଧିକାର, ଏଥିରେ ଦ୍ୱିମତ ହେବାର ନାହିଁ। ମାତ୍ର ବର୍ତ୍ତମାନର ପରିସ୍ଥିତିରେ ଏପରି ଅଦଳବଦଳ ରାଜ୍ୟର ଆର୍ଥିକ ସ୍ୱାର୍ଥର ସୁରକ୍ଷା ନୁହେଁ, ବରଂ ସରକାରୀ କଳକୁ ବ୍ୟବହାର କରି ସରକାରୀ ଦଳ ପାଇଁ ଚାନ୍ଦା ଯୋଗାଡ଼ ନିମନ୍ତେ ଏକ ସୁଚିନ୍ତିତ ପଦକ୍ଷେପ ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ହୋଟେଲକୁ ଅଭଡ଼ା ମନା, ନୋଟିସ୍ ମାରିଲେ ହୋଟେଲ କର୍ତ୍ତୃପକ୍ଷ। ବଡ଼ଦାଣ୍ଡରେ ଏକ ହୋଟେଲକୁ ଅଭଡ଼ା ମନା, କୌଣସି ଭକ୍ତ ହୋଟେଲ ରୁମକୁ ଅଭଡ଼ା ଆଣିପାରିବେ ନାହିଁ, ଏମିତି ଲିଖିତ କଟକଣା ଲଗାଇଛନ୍ତି ହୋଟେଲ ପରିଚାଳନା କର୍ତ୍ତୃପକ୍ଷ। ଯାହାକୁ ନେଇ ହୋଟେଲରେ ରହୁଥିବା ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଏହାକୁ ନେଇ ସୋମବାର ଯାତ୍ରୀ ପଣ୍ଡା ଏବଂ ହୋଟେଲ କର୍ମଚାରୀଙ୍କ ମଧ୍ୟରେ ବାକବିତଣ୍ଡା ବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧୀନସ୍ଥ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ଏବେ ହରିଣଙ୍କର ଜୀବନ ସଙ୍କଟରେ। ପୁଣି ଥରେ ଆଜି ତିନୋଟି ହରିଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଗତ 6 ମାସ ମଧ୍ୟରେ ବିଭିନ୍ନ କାରଣରୁ 10ଟି ହରିଣ ମୃତ୍ୟୁ ହୋଇଛି। ଫଳରେ ଏହା ପରିବେଶବିତ୍ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଉଦ୍ବେଗଜନକ ଘଟଣା ପାଲଟିଛି। ରାଜଧାନୀରେ ଶିଶୁ ବଳି। ଶିଶୁ କନ୍ୟାକୁ ବଳି ଦିଆଯିବା ପରେ ଫିଙ୍ଗି ଦିଆଯାଇଛି ମୃତଦେହ। ମଞ୍ଚେଶ୍ୱର ଷ୍ଟେସନ ଠାରୁ ମାତ୍ର 200 ମିଟର ଦୂର କାଳିକ୍ଷମା ପୋଲ ନିକଟ ଦୟା ୱେଷ୍ଟ କେନାଲ ବନ୍ଧ ତଳୁ ଆଜି ସକାଳେ ଏକ 10 ମାସର ଶିଶୁକନ୍ୟାର ମୃତଦେହ ଉଦ୍ଧାର ହେବା ପରେ ଏଭଳି ଚର୍ଚ୍ଚା ଚାଲିଛି। ଏବେ ଜଳପଥରେ ଆମ୍ବୁଲାନ୍ସ ସେବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଆଜି ବୋଟ୍ ଆମ୍ବୁଲାନ୍ସ ସେବା ଲୋକାର୍ପଣ ହୋଇଛି। ଏହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ନାଳ ଘେରା ବତୀଘର ଓ ଜମ୍ବୁ ପଞ୍ଚାୟତରେ 25,000ରୁ ଅଧିକ ଗ୍ରାମବାସୀ ଜଳପଥରେ ଆମ୍ବୁଲାନ୍ସ ସେବା ପାଇପାରିବେ। ଏହି ଆମ୍ବୁଲାନ୍ସରେ ଉଭୟ ଖରିନାସୀ ଓ ମହାନଦୀ ପାର ହୋଇ ପୀଡ଼ିତଙ୍କୁ ଚିକିତ୍ସା ପାଇଁ ନିଆଯାଇପାରିବ। ମ୍ୟାଟ୍ରିକ ବିଭ୍ରାଟ, ପୁଣି ତିନି ବନ୍ଧା ହେଲେ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ଏସ୍ଏସ୍ଡି ହାଇସ୍କୁଲରୁ ଗଣିତ ଓଏମ୍ଆର୍ ସିଟ୍ ଗାୟବ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। କେନ୍ଦ୍ରରେ କପି କରିବା ପାଇଁ ସୁଯୋଗ ଦିଆ ନଯିବାରୁ ଆକ୍ରୋଶ ରଖି ଏଭଳି କାମ କରାଯାଇଥିବା ଆଜି ପୁଲିସ ପ୍ରକାଶ କରିଛି। ସାମସଙ୍ଗ ଇଣ୍ଡିଆ ଆଜି ଗ୍ୟାଲାକ୍ସି ଏସ୍ 10 ବଜାରକୁ ଛାଡ଼ିଲା। ସାମସଙ୍ଗ ଇଣ୍ଡିଆ ଆଜି ଗ୍ୟାଲାକ୍ସି ଏସ୍ 10 ବଜାରକୁ ଛାଡ଼ିଛି। Galaxy S 10, Galaxy S 10 plus and galaxy S 10 ଇ, ଏହି ତିନୋଟି ଶ୍ରେଣୀର ଫୋନ୍ ବଜାରକୁ ଛଡ଼ାଯାଇଥିବାର ସୂଚନା ମିଳିଛି। ଗ୍ୟାଲାକ୍ସି ଏସ୍ 10ରେ 8 ଜିବି ରାମ୍ ସହ 128 ଜିବି ଏବଂ 8 ଜିବି ରାମ୍ ସହ 512 ଜିବି ଷ୍ଟୋରେଜ୍ର ଦୁଇଟି ଭ୍ୟାରିଆଣ୍ଟ ରହିଛି। ଏହାର ମୂଲ୍ୟ 66,900 ଏବଂ 84,900 ରଖାଯାଇଛି। ଗ୍ୟାଲାକ୍ସି ଏସ୍ 10 ପ୍ଲସ୍ରେ 8 ଜିବି ରାମ୍ ସହ 128 ଜିବି ଏବଂ 8 ଜିବି ରାମ୍ ସହ 512 ଜିବି ଷ୍ଟୋରେଜ୍ର ଦୁଇଟି ଭ୍ୟାରିଆଣ୍ଟ ରହିଛି। ଏହାର ମୂଲ୍ୟ 73,900 ଏବଂ 91,900 ରଖାଯାଇଛି। ଏହାର ଏକ ପ୍ରିମିୟମ୍ ଭ୍ୟାରିଆଣ୍ଟ ସେରାମିକ୍ ବ୍ୟାକ୍ ସହିତ ଏବଂ 12 ଜିବି ରାମ୍ ସହ 1 ଟିବି ଷ୍ଟୋରେଜ୍ର ମୂଲ୍ୟ 1,17,900 ରହିଛି। ରିଅଲମି 3 ସ୍ମାର୍ଟଫୋନ୍ର ବଜାର ପ୍ରବେଶ। ରିଅଲମି ପକ୍ଷରୁ ନୂଆ ରିଅଲମି 3 ସ୍ମାର୍ଟଫୋନ୍ର ବଜାର ପ୍ରବେଶ କରାଯାଇଛି। ଏହାର AI master MediaTek Helio P70 processor ଥିବା ଏହି ଫୋନ୍ ତିନୋଟି ରଙ୍ଗରେ ଆସିଛି। 3 ଜିବି ରାମ୍ ଓ 32 ଜିବି ରମ୍ ବିଶିଷ୍ଟ ଫୋନ୍ର ମୂଲ୍ୟ 8,999 ଟଙ୍କା ଏବଂ 4 ଜିବି ରାମ୍ ଓ 64 ଜିବି ରମ୍ ବିଶିଷ୍ଟ ଫୋନ୍ର ମୂଲ୍ୟ 10,999 ଟଙ୍କା ରହିଛି ବୋଲି ରିଅଲମି ଭାରତର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ବାହୀ ଅଧିକାରୀ ମାଧବ ସେଠ ଓ କର୍ପୋରେଟ୍ ବିକ୍ରି ନିର୍ଦ୍ଦେଶକ କୁଲଦୀପ ମଲ୍ଲିକ କହିଛନ୍ତି। ସିଏଟ୍ର ନୂଆ ଗ୍ରିପ୍ ଏକ୍ସ 3 ଟାୟାର। ସିଏଟ୍ ପକ୍ଷରୁ ଭାରତରେ ଏହାର ନୂଆ ଟାୟାର ଗ୍ରିପ୍ ଏକ୍ସ 3ର ଶୁଭାରମ୍ଭ କରାଯାଇଛି। ଡୁଆଲ୍ କମ୍ପାଉଣ୍ଡ ପ୍ରଯୁକ୍ତି ଯୁକ୍ତ ଏହି ଟାୟାର ରାସ୍ତାରେ ଗତିଶୀଳ ଗାଡ଼ିକୁ ଗ୍ରିପ୍ ପ୍ରଦାନ କରିବ। କମ୍ପାନୀର ବରିଷ୍ଠ ଉପସଭାପତି ନୀତିଶ ବଜାଜ କହିଛନ୍ତି, ଗ୍ରିପ୍ ଏକ୍ସ 3 ଭାରତର ପ୍ରଥମ ପ୍ରକାର ଟାୟାର ଯାହା ଏହାର ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ ଗ୍ରିପ୍କୁ ସମାନ ଭାବରେ ବଜାୟ ରଖିଥାଏ। ଭଲ ଗୁଣବତ୍ତା ବିଶିଷ୍ଟ ଟାୟାରର ଚାହିଦାକୁ ଦୃଷ୍ଟିରେ ରଖି ଭାରତୀୟ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏହି ଟାୟାର ପ୍ରସ୍ତୁତ କରାଯାଇଛି ବୋଲି ସେ କହିଛନ୍ତି। 34,197 କୋଟିର ନିବେଶ ପ୍ରସ୍ତାବ ମଞ୍ଜୁର। ସରକାର ଆଜି 34,197 କୋଟିର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଥିରେ ହଳଦିଆ ପେଟ୍ରୋକେମିକାଲ୍ସର 28,700 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଏଚ୍ଏଲ୍ସିଏ ବୈଠକରେ ଚାରୋଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ହଳଦିଆ ପେଟ୍ରୋକେମିକାଲ୍ସ 28,700 କୋଟି ଟଙ୍କା, ଭାରତୀୟ ତୈଳ ନିଗମ 1,970 କୋଟି ଟଙ୍କା ଏବଂ ରୁଙ୍ଗଟା ମାଇନ୍ସ 1,677 ଏବଂ 1,848 କୋଟି ଟଙ୍କା ଦେଇଥିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। 19ଟି ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ଜୋରିମାନା। ବ୍ୟାଙ୍କ ଶିଳ୍ପରେ ଥିବା ଯେଉଁ ଦୁର୍ବଳତାକୁ ବ୍ୟବହାର କରି ହୀରା ବ୍ୟବସାୟୀ ନୀରବ ମୋଦି ଓ ତାଙ୍କ ମାମୁଁ ମେହୁଲ ଚୋକ୍ସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ 14,000 କୋଟି ଟଙ୍କାର ଚୂନା ଲଗାଇଥିଲେ, ସେହି ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆଜି ପର୍ଯ୍ୟନ୍ତ ଅନ୍ୟ ବ୍ୟାଙ୍କଗୁଡ଼ିକ ଧ୍ୟାନ ଦେଉନାହାନ୍ତି। ଯେଉଁ ସବୁ ବ୍ୟାଙ୍କ ସୁଇଫ୍ଟ ନିୟମକୁ ଠିକ୍ ଭାବେ ପାଳନ କରିନାହାନ୍ତି, ସେମାନଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜୋରିମାନା ଲାଗୁ କରାଯାଇଛି। ଆନ୍ତର୍ଜାତୀୟ ସ୍ତରରେ ଅର୍ଥ କାରବାର ପାଇଁ ବ୍ୟାଙ୍କଗୁଡ଼ିକ ସୁଇଫ୍ଟ ବ୍ୟବସ୍ଥାକୁ ଉପଯୋଗ କରନ୍ତି। ଏପ୍ରିଲରେ ଆସିବ 5ଜି ସ୍ମାର୍ଟଫୋନ୍। ଆସନ୍ତା ଏପ୍ରିଲ ମାସରେ 5ଜି ସ୍ମାର୍ଟଫୋନ୍ ବଜାରକୁ ଆସିବ। ବିଶ୍ୱର ଦୁଇ ଅଗ୍ରଣୀ କମ୍ପାନୀ ସାମସଙ୍ଗ ଓ ଏଲ୍ଜି ପକ୍ଷରୁ 5ଜି ଫୋନ୍ ପ୍ରସ୍ତୁତ କରାଯାଉଛି। ପ୍ରଥମେ ସାମସଙ୍ଗ ଏହାର ଗ୍ୟାଲାକ୍ସି ଏସ୍ 10 ମୋବାଇଲର 5ଜି ମଡେଲକୁ ବଜାରରେ ପ୍ରବେଶ କରାଇବ। ଏହାପରେ ଏପ୍ରିଲ ମଧ୍ୟଭାଗରେ ଏଲ୍ଜି ପକ୍ଷରୁ ଭି 50 ଥିନ୍ କ୍ୟୁ ମଡେଲକୁ ଉନ୍ମୋଚନ କରାଯିବ, ଯାହାକି 5ଜି ନେଟୱାର୍କରେ କାମ କରିବେ। ତେବେ ଏହି ମଡେଲଗୁଡ଼ିକ କେବେ ଭାରତକୁ ଆସିବ, ତାହା ଜଣାପଡ଼ିନାହିଁ। ଜାହ୍ନବୀଙ୍କ ଜନ୍ମଦିନରେ ଭଉଣୀ ସୋନମ ଲେଖିଲେ ଏମିତି ଆତ୍ମୀୟତା ଭରା ପୋଷ୍ଟ। ବଲିଉଡ ଅଭିନେତ୍ରୀ ତଥା ଶ୍ରୀଦେବୀ ଓ ବୋନି କପୁରଙ୍କ ସୁକନ୍ୟା ଜାହ୍ନବୀ କପୁର ମାର୍ଚ୍ଚ 6 ତାରିଖ 2019 ମସିହାରେ ତାଙ୍କ ଜୀବନର ଆଉ ଏକ ବର୍ଷରେ ପାଦ ରଖିଛନ୍ତି। ନିଜ ଜନ୍ମଦିନ ଅବସରରେ ଜାହ୍ନବୀ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ ଯାଇ ପୂଜା କରିଥିବା ଜାଣିବାକୁ ମିଳିଛି। ତାଙ୍କ ଜନ୍ମଦିନରେ ତାଙ୍କର ସୁପରଷ୍ଟାର ଭଉଣୀ ସୋନମ କପୁର ଖୁବ୍ ଆତ୍ମୀୟତା ଭରା ଏକ ପୋଷ୍ଟ କରିଛନ୍ତି। ସୋନମ ଇନ୍ଷ୍ଟା ପୋଷ୍ଟ କରି ଲେଖିଛନ୍ତି, ଜନ୍ମଦିନର ଅଭିନନ୍ଦନ ବେବି ଜାନୁ। ବେବିକୁ ମୋର ଭଲପାଇବା। ସବୁବେଳେ ତୋର ଗର୍ଜିୟସ୍ ହସ ଏମିତି ହସୁଥା। ଦେଶୀ ଗର୍ଲଙ୍କ ପତି ନିକ୍ଙ୍କ ଉପରେ ବନୁଛି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ବିଦେଶୀ ସ୍ୱାମୀ ନିକ୍ ଜୋନସଙ୍କୁ କେବଳ ବିଦେଶରେ ନୁହେଁ, ଆମ ଦେଶରେ ବି ଲୋକେ ଭଲ ଭାବେ ଜାଣନ୍ତି। ଆମେରିକୀୟ କଣ୍ଠଶିଳ୍ପୀ ନିକ୍ ପ୍ରିୟଙ୍କାଙ୍କୁ ବିବାହ କରିବା ପୂର୍ବରୁ ହିଁ ଭାରତୀୟଙ୍କ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏବେ ତାଙ୍କ ସମ୍ପର୍କିତ ଯେଉଁ ଖବର ହସ୍ତଗତ ହୋଇଛି, ତାହା ଉଭୟ ନିକ୍ ଓ ପ୍ରିୟଙ୍କାଙ୍କ ପ୍ରଶଂସକଙ୍କୁ ଖୁସି କରାଇଦେବ। ଦେଶର ବିଭିନ୍ନ ସ୍ଥାନ ବୁଲି ସହିଦ ହୋଇଥିବା ଯବାନ ପରିବାର ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି ଅକ୍ଷୟ କୁମାର। ବଲିଉଡ୍ ଅଭିନେତା ଅକ୍ଷୟ କୁମାର ଚଳଚ୍ଚିତ୍ର ଜରିଆରେ ହେଉ କିମ୍ବା ବାସ୍ତବ ଜୀବନରେ ହେଉ, ସଦା କିଛି ନା କିଛି ଜନକଲ୍ୟାଣ କାର୍ଯ୍ୟ କରି ଚର୍ଚ୍ଚାରେ ରହିଥାନ୍ତି। ଚଳଚ୍ଚିତ୍ର ପ୍ୟାଡମ୍ୟାନ୍ ଓ ଟଏଲେଟ୍ ଏକ ପ୍ରେମ କଥା ଜରିଆରେ ଅକ୍ଷୟ ଲୋକଙ୍କୁ ପରିଚ୍ଛନ୍ନତା ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ଏବେ ତାଙ୍କ ଦୃଷ୍ଟି ରହିଛି ସହିଦ ଯବାନଙ୍କ ପରିବାର ଉପରେ। କିପରି ଭାବେ ସହିଦ ହୋଇଥିବା ଯବାନମାନଙ୍କ ପରିବାରକୁ ସାହାଯ୍ୟ କରିହେବ, ସେ ନେଇ ତତ୍ପର ହୋଇପଡ଼ିଛନ୍ତି ଅକ୍ଷୟ। ସେ ପୂର୍ବରୁ ଅନେକ ସରକାରୀ ଓ ବେସରକାରୀ ଯୋଜନାରେ କାମ କରିବା ପରେ ଏବେ ଅକ୍ଷୟ ଯବାନମାନଙ୍କ ସକାଶେ ହୋଇଥିବା ଭାରତ କେ ବୀର ପାଣ୍ଠି ସଂଗ୍ରହରେ ନିଜକୁ ସାମିଲ କରାଇଛନ୍ତି। 2019ରେ ଓଡ଼ିଶାରେ କାମ କରିବି: ଜିତେନ୍ଦ୍ର। ଜିତେନ୍ଦ୍ର ମିଶ୍ର ସିନେମା ଓ ଡକ୍ୟୁମେଣ୍ଟାରୀ ନିର୍ମାଣ, ବଣ୍ଟନ ଓ ପ୍ରମୋଟର କ୍ଷେତ୍ରରେ ଏକ ପରିଚିତ ନାମ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ଶ୍ରୀ ମିଶ୍ର ଅନେକ ଅନ୍ତର୍ଜାତୀୟ ପୁରସ୍କାର ଚୟନ କମିଟିର ଜୁରି ଭାବେ ଦାୟିତ୍ୱ ତୁଲାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ସ୍ଥିତ ରାଧାମାଧବ ମିଶ୍ର ଓ ସୌଦାମିନୀ ମିଶ୍ରଙ୍କ ସୁପୁତ୍ର ଜିତେନ୍ଦ୍ର ଓଡ଼ିଶା ଗସ୍ତରେ ଆସିଥିବା ଅବସରରେ ତାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ହୋଇଥିଲା। ଭାରତରୁ ଟି-20 ଓ ଦିନିକିଆ ବିଶ୍ୱକପ୍ ପ୍ରତ୍ୟାହୃତ ହେବ। ଭାରତକୁ ମିଳିଥିବା ଦୁଇ ବିଶ୍ୱକପ୍ ଆୟୋଜନ ଅଧିକାର ପ୍ରତ୍ୟାହୃତ ହେଲେ ବିସିସିଆଇ କିଛି କରିପାରିବ ନାହିଁ। ଆଇସିସି ଚାହିଁଲେ ଏଭଳି କରିପାରିବ ବୋଲି ବିସିସିଆଇ ନିଜ ଅସହାୟତା ପ୍ରକାଶ କରି କହିଛି। ଆଇସିସିକୁ ଯଦି ଭାରତ ସରକାର ଶୁଳ୍କ ଛାଡ଼ ଲାଗି ମନା କରିଦିଏ କିମ୍ବା ବିସିସିଆଇର ଏଭଳି ଛାଡ଼ ଅର୍ଜନରେ ବିଫଳ ହୁଏ, ତେବେ ଆଇସିସି ଚାହିଁଲେ 2021 ମସିହାରେ ଟ୍ୱେଣ୍ଟି-ଟ୍ୱେଣ୍ଟି ବିଶ୍ୱକପ୍ ଏବଂ 2023 ମସିହାରେ ଦିନିକିଆ ବିଶ୍ୱକପ୍ ଆୟୋଜନକୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଉ ବୋଲି ବିସିସିଆଇ କହିଛନ୍ତି। ଗତ ଆଇସିସି ତ୍ରୈମାସିକ ବୈଠକରେ ବିସିସିଆଇ ମଧ୍ୟ ଏହା ଜଣାଇ ଦେଇଛି। ସରକାରଙ୍କୁ ନିଷ୍ପତ୍ତି ମାନିବାକୁ ବାଧ୍ୟ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ତୃତୀୟ ଦିନିକିଆ ଜିତିଲା ଆୟାରଲାଣ୍ଡ। ଭାରତରେ ଡେରାଡୁନ୍ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ପଡ଼ିଆଠାରେ ଆୟୋଜିତ ଆଫଗାନିସ୍ତାନ ବିପକ୍ଷ ତୃତୀୟ ଦିନିକିଆକୁ ଆୟାରଲାଣ୍ଡ 4 ୱିକେଟରେ ଜିତି ନେଇଛି। ପ୍ରଥମ ମ୍ୟାଚ୍କୁ ଆଫଗାନିସ୍ତାନ ଜିତିଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଫଳରେ ଏହି 5 ଟିକିଆ ଶୃଙ୍ଖଳା 1-1 ସ୍ତରରେ ରହିଛି। ନାଜିବୁଲ୍ଲା ଜର୍ଦାର 104ଙ୍କ ଅପରାଜିତ ଶତକ ଓ ଆସଗର ଆଫଗାନଙ୍କ ଅର୍ଦ୍ଧଶତକ ବଳରେ ଆଫଗାନିସ୍ତାନ 256 ରନ୍ କରିଥିଲା 8 ୱିକେଟରେ। ଜବାବରେ ଆୟାରଲାଣ୍ଡ ଆଣ୍ଡି ବାଲବିର୍ନେଙ୍କ ଅପରାଜିତ ଶତକ ଓ ଜର୍ଜ ଡ୍ରକେଲଙ୍କ ଅର୍ଦ୍ଧଶତକ ବଳରେ 49 ଓଭରରେ 6 ୱିକେଟ ହରାଇ ମ୍ୟାଚ୍ ଜିତି ନେଇଥିଲା। ବାଲବିର୍ନେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ବିଶ୍ୱକପ୍ ଅଂଶଗ୍ରହଣ ନେଇ ସାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୀପା ଆଗାମୀ ଦୁଇଟି ବିଶ୍ୱକପ୍ ବକୁ ଓ ଦୋହାରେ ଭାଗ ନେଇପାରିବେ ବୋଲି ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମଙ୍ଗଳବାର ସବୁଜ ସଙ୍କେତ ଦେଇଛି। ତେବେ ଭାରତୀୟ ଜିମ୍ନାଷ୍ଟ ସଂଘ ପୁରୁଷ ପ୍ରତିଯୋଗୀଙ୍କ ଟ୍ରାଏଲ୍ ଆୟୋଜନ କରିବ ବୋଲି ସାଇ ଏହି ଅବସରରେ ଜଣାଇ ଦେଇଛି। ସାଇ ମଙ୍ଗଳବାର ଭାରତୀୟ ଜିମ୍ନାଷ୍ଟ ସଂଘକୁ ପଠାଇଥିବା ଚିଠିରେ ଦୀପା ଓ ତାଙ୍କ ବ୍ୟକ୍ତିଗତ ପ୍ରଶିକ୍ଷକ ବିଶ୍ୱେଶ୍ୱର ନନ୍ଦୀଙ୍କ ବିଶ୍ୱକପ୍ ଅଂଶଗ୍ରହଣ ନେଇ ମଞ୍ଜୁରୀ ଦେଇଛି। ଫଳରେ ଚଳିତ ମାସ 14ରୁ 17 ଏବଂ 20ରୁ 23 ତାରିଖ ଦୁଇଟି ବିଶ୍ୱକପ୍ରେ ଦୀପା ଭାଗ ନେଇପାରିବେ ବୋଲି ଭାରତୀୟ ସଂଘ ପକ୍ଷରୁ ଉପସଭାପତି ରିୟାଜ ଭଟ୍ଟି ସ୍ପଷ୍ଟ କରିଦେଇଛନ୍ତି।